ନେକ୍ସଟ ଦେଖନ୍ତୁ, ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା। ଆଚ୍ଛା, 1917 ମସିହାରେ, ସେତେବେଳେ ଆମେ ୟା ପୂର୍ବରୁ ଅଲରେଡ଼ି ଏଇଟା ପଢ଼ିଛନ୍ତି। ତ 1917 ମସିହାରେ ଭାରତରେ ସେତେବେଳେ ସଚିବ ଥାନ୍ତି ଇ ଏସ୍ ମଣ୍ଟେଗୁ। ଠିକ୍ ଅଛି? ଭାରତରେ କିଏ ସଚିବ ଥାନ୍ତି? ଇ ଏସ୍ ମଣ୍ଟେଗୁ। ଆଉ ସିଏ ସେତେବେଳେ କ'ଣ କରିଥିଲେ? ଭାରତରେ ସ୍ୱାୟତ୍ତ ଶାସନ ବିକାଶ ନିମନ୍ତେ ବଡ଼ଲାଟ ସେତେବେଳେ ଥାନ୍ତେ ଲର୍ଡ଼ ଚେମ୍ସଫୋର୍ଡ। ଶାସନ ସଚିବ କିଏ ଥାନ୍ତେ? ଇ ଏସ୍ ମଣ୍ଟେଗୁ। ଆଉ ବଡ଼ଲାଟ ସେତେବେଳେ ଥାନ୍ତି ଲର୍ଡ଼ ଚେମ୍ସଫୋର୍ଡ। ତାଙ୍କ ସହିତ ଆଲୋଚନା କରିବା ପାଇଁକି ଭାରତ ଆସିଥିଲେ। ଆଚ୍ଛା, ତାହେଲେ ଭାରତର ବଡ଼ଲାଟ ଥିଲେ ଲର୍ଡ଼ ଚେମ୍ସଫୋର୍ଡ ଆଉ ଶାସନ ସଚିବ ଥିଲେ ଇ ଏସ୍ ମଣ୍ଟେଗୁ। ତ ଇ ଏସ୍ ମଣ୍ଟେଗୁ ଆସିଥିଲେ ଭାରତ ବଡ଼ଲାଟଙ୍କ ସହିତ ଆଲୋଚନା କରିବା ପାଇଁ। କ'ଣ ପାଇଁ? ଭାରତର କେମିତି ସ୍ୱାୟତ୍ତ ଶାସନର ବିକାଶ ହେବ, ସେଥିପାଇଁ। 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ଗୋଟେ ସାତ ଜଣ ସଭ୍ୟ ବିଶିଷ୍ଟ ଗୋଟେ କମିଟି ବନିଲା, କଲିକତାରେ ବନିଲା, ଯେଉଁଟାକୁ ମଣ୍ଟେଗୁ ଆଉ ଚେମ୍ସଫୋର୍ଡଙ୍କୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ମିଶ୍ରଣ ସମ୍ପର୍କରେ ଗୋଟେ ଦାବି ଦେଇଥିଲା। ଆଚ୍ଛା, ଯେତେବେଳେ ଆସିଥିଲେ ଯେଉଁ ମଣ୍ଟେଗୁ ମାନେ ଭାରତ, ତ ସେତେବେଳେ କଲିକତାରେ ଯେଉଁ କ'ଣ ହେଇଥିଲା, ଗୋଟେ କମିଟି ଗଢ଼ିଥିଲା କାହା ମାନେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁ ନେତୃତ୍ୱ ନେଇଥିଲେ 1917 ଡିସେମ୍ବର 11ରେ। ସେଇ ସେତେବେଳେ କ'ଣ ହେଲା, ମଣ୍ଟେଗୁ ଆଉ ଚେମ୍ସଫୋର୍ଡଙ୍କୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ କେମିତି ମିଶା ଯାଇପାରିବ, ସେ ସମ୍ପର୍କରେ ଗୋଟେ ଦାବିପତ୍ର ଦିଆଯାଇଥିଲା। ଆଚ୍ଛା, ତାପରେ କ'ଣ ହେଲା? କିନ୍ତୁ ହେଲା କ'ଣ, 1918ରେ, ତା ଗୋଟେ ବର୍ଷ ପରେ ଯଦି କହିବ, ବନିଲା ଆମର ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା। ସେଥିରେ କ'ଣ ହେଇଥିଲା? ଓଡ଼ିଶା ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ଶାସନ ମାନେ ଯୋଜନା ହିଁ ନଥିଲା। ଦେଖନ୍ତୁ, ଏମାନେ ପୂର୍ବରୁ ଦାବିପତ୍ର ଦେଇଛନ୍ତି, କିନ୍ତୁ ତଥାପି ବି ମଣ୍ଟେଗୁ ଚେମ୍ସଫୋର୍ଡ ରିପୋର୍ଟ ମାନେ ଖସଡ଼ାରେ କିଛି ଲେଖା ହେଇନଥିଲା। ସେବେ 1919 ଭାରତ ଆଇନରେ ମଧ୍ୟ ଯେତେବେଳେ ଆସିଲା, 1919 ଭାରତ ଆଇନରେ ମଧ୍ୟ ଓଡ଼ିଆମାନଙ୍କ ପାଇଁ କୌଣସି ପ୍ରକାରର ସୁବିଧା ହିଁ ରଖାଯାଇନଥିଲା। ଏଇଟା ଓଡ଼ିଆମାନଙ୍କ ମନରେ ବହୁତ ଦୁଃଖ ଦେଇଥିଲା। ଠିକ୍ ଅଛି? ନେକ୍ସଟ, ତାପରେ ସିହ୍ନା ପ୍ରସ୍ତାବକୁ ଯିବା। ଦେଖନ୍ତୁ, ସିହ୍ନା ପ୍ରସ୍ତାବ। 1919ରେ ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନ ହେଲା। 1919ରେ ଉତ୍କଳ ସମ୍ମିଳନୀର କେଉଁଠି ହେଇଥିଲା? ମାନେ ସବୁ ଜିନିଷକୁ ଲିଙ୍କ କରିବା ଶିଖନ୍ତୁ। ଏମିତି 1919ରେ ଜାଲିଆନାୱାଲାବାଗ ହେଲା, 1919ରେ ମାନେ ଯାହା ଯାହା ଆସିଲା, ବୁଝିପାରୁଛନ୍ତି କି ନାହିଁ? ତ 1919ରେ ଯେତେବେଳେ ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନ ବସିଥିଲା, ବିହାରର ପ୍ରତିନିଧି ସେତେବେଳେ ଥାନ୍ତି କିଏ? ସଚ୍ଚିଦାନନ୍ଦ ସିହ୍ନା। ଆଉ କନିକା ରାଜା କିଏ ଥାନ୍ତି? ରାଜେନ୍ଦ୍ର ଭଞ୍ଜଦେଓ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। କେନ୍ଦ୍ରକୁ ଯାଇକି କ'ଣ କଲେ? ସମ୍ରାଟଙ୍କ ବିଧାୟକ ପରିଷଦରେ ଓଡ଼ିଶା ପ୍ରଦେଶ ଗଠନ ପାଇଁକି ଦାବି ଉତ୍ଥାପନ କରିବା ପାଇଁକି ଅନୁରୋଧ କରିଥିଲେ। ବୁଝିପାରିଲେ? 1919ରେ ଉତ୍କଳ ସମ୍ମିଳନୀର ଅଧିବେଶନ ବସିଥିଲା ପୁରୀର। ସେଇ ପୁରୀ ଅଧିବେଶନରେ ବିହାରରେ ଯେଉଁ ପ୍ରତିନିଧି ଥାନ୍ତି ସଚ୍ଚିଦାନନ୍ଦ ସିହ୍ନା ଆଉ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ସେମାନେ କ'ଣ କରିଥିଲେ? କେନ୍ଦ୍ରରେ ସମ୍ରାଟଙ୍କର ଯେଉଁ ବିଧାୟକ ପରିଷଦ ଥାଏ, ସେଠିକି ଯାଇକି ଓଡ଼ିଶା ପ୍ରଦେଶ ଗଠନ ବିଷୟରେ, ମାନେ କେତେ ଦେଖନ୍ତୁ ସମସ୍ତେ ଚେଷ୍ଟା କରିଛନ୍ତି। ସେପାଇଁ 1920 ଫେବୃଆରୀ 20ରେ କ'ଣ ହେଲା? 1919 ଥିଲା, 1920 ଫେବୃଆରୀ 20ରେ ପରିଷଦରେ ସିହ୍ନା ପ୍ରସ୍ତାବ ଦେଇଥିଲେ। କ'ଣ ସିହ୍ନା ପ୍ରସ୍ତାବ ଦେଇଥିଲେ? ମାନେ ସେଇ ଯେଉଁ ପରିଷଦ ଗଢ଼ିଥିଲା କିଏ? ସିହ୍ନା କହିଲେ ପରା ଏବେ, ସଚ୍ଚିଦାନନ୍ଦ ସିହ୍ନା। କ'ଣ କହିଲେ କି ବଙ୍ଗ, ମାଦ୍ରାଜ ଆଉ ମାନ୍ଦ୍ରାଜ ଆଉ କେନ୍ଦ୍ରୀୟ ପ୍ରଦେଶରେ ଯେଉଁ ଓଡ଼ିଆମାନେ ସବୁ ରହୁଛନ୍ତି, ତା ସେଇ ଅଞ୍ଚଳ ଗୁଡ଼ିକୁ ବିହାର ଓଡ଼ିଶା ପ୍ରଦେଶର ଓଡ଼ିଶା ଡିଭିଜନରେ ମିଶାଇ ଦିଆଯାଉ। ବିହାର ଓଡ଼ିଶା ମିଶିକି ବନିଥିଲା ନା? ତ ସେମାନେ ଚାହିଁଲେ କି ବଙ୍ଗ, ମାନ୍ଦ୍ରାଜ ଆଉ କେନ୍ଦ୍ରୀୟ ଯେଉଁ ପ୍ରଦେଶର ଯେଉଁ ଓଡ଼ିଆ ଭାଷାଭାଷୀ ଲୋକ ଅଞ୍ଚଳ ରହୁଛି, ତାହାକୁ କ'ଣ କରାଯାଉ? ବିହାର ଓଡ଼ିଶା ପ୍ରଦେଶରେ ଓଡ଼ିଶା ସବ ମାନେ ଓଡ଼ିଶା ଡିଭିଜନରେ ମିଶାଇ ଦିଆଯାଉ। ସେଥିପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରିବା ପାଇଁକି ସରକାରୀ ଆଉ ବେସରକାରୀ ସଦସ୍ୟମାନଙ୍କର ଗୋଟେ ମିଳିତ କମିଟି ମାନେ କରାଯିବ। ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏଇ ପ୍ରସ୍ତାବକୁ ଦୃଢ଼ ଭାବରେ ସମର୍ଥନ କଲେ। ଏଇ ଦେଖନ୍ତୁ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ଯେଉଁଟା ଆମେ ଅଲରେଡ଼ି ପଢ଼ିକି ଆସିଲେ ପୂର୍ବରୁ, ଯାହାଙ୍କ ପିକ୍ଚର ଥିଲା। କିଏ ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ? କନିକାର ରାଜା। ଆଚ୍ଛା, ପ୍ରସ୍ତାବ କରିଥିଲେ। ସିହ୍ନାଙ୍କ ପ୍ରସ୍ତାବ ଉପରେ ଭାରତ ସରକାର ସମ୍ପୃକ୍ତ ପ୍ରାଦେଶିକ ସରକାରଙ୍କର ମତ ଚାହିଁଥିଲେ। କ'ଣ ଚାହିଁଥିଲେ? ମାନେ ସିହ୍ନାଙ୍କ ପ୍ରସ୍ତାବ ଉପରେ ଭାରତ ସରକାର କ'ଣ, ଭାରତ ସରକାର କହିଲେ, ଠିକ୍ ଅଛି, ତାହେଲେ ଯେଉଁ ଯେଉଁ ପ୍ରଦେଶ ବିଷୟରେ ତୁମେ କହୁଛ, ସେଇ ପ୍ରଦେଶ ଆଗ ରାଜି ହେବା ଦରକାର କି ନାହିଁ? ଆଚ୍ଛା, ତାହେଲେ କିନ୍ତୁ ହେଲା କ'ଣ, ବଙ୍ଗ, ମାନ୍ଦ୍ରାଜ ଓ କେନ୍ଦ୍ରୀୟ ସରକାର ଏ ପ୍ରସ୍ତାବରେ ରାଜି ହେଇନଥିଲେ। ସେମାନେ କାହିଁକି ଚାହିଁବେ କୁହନ୍ତୁ? ବୁଝିପାରୁଛନ୍ତି? ତ ବିହାର ଓଡ଼ିଶା ସରକାର ଏପରି ଓଡ଼ିଶାକୁ ଏକ ଉପପ୍ରଦେଶ ପାହ୍ୟା ଦେବା ପାଇଁକି ପ୍ରସ୍ତାବ ଦେଲେ। କ'ଣ କହିଲେ? ଗୋଟେ ଉପପ୍ରଦେଶ କୁହାଯାଉ, ପୁରା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଏସବୁ ଅଞ୍ଚଳ ଏଥିରେ ଆଡ଼୍ କରାଯାଇପାରିବନି। ଏହି ବିଫଳତା ଓଡ଼ିଆ ଆନ୍ଦୋଳନକୁ ତୀବ୍ରତର କରିଥିଲା। ଯେତେବେଳେ ଏଥିରେ ବିଫଳ ହେଲେ, ସେମାନେ ଚାହିଁଲେ ନାହିଁ। ଓଡ଼ିଶା ପାଇଁ ତ କିଛି କରିବାକୁ ହିଁ ପଡ଼ିବ। ତାପରେ ଦେଖନ୍ତୁ, 1921 ମସିହାରେ ବିହାର ଓଡ଼ିଶା ବିଧାନ ପରିଷଦରେ ସଭ୍ୟ ଥିଲେ ବିଶ୍ୱନାଥ କର ଆଉ ମାନ୍ଦ୍ରାଜ ବିଧାନ ପରିଷଦରେ ସଭ୍ୟ ଥାନ୍ତି ଶଶିଭୂଷଣ ରଥ। ମନେ ରହିଲା? 1921ରେ ଯେଉଁ ବିହାର ଓଡ଼ିଶା ବିଧାନ ପରିଷଦ ହୋଇଥିଲା, ସେଥିରେ ସଭ୍ୟ ଥାନ୍ତି ବିଶ୍ୱନାଥ କର ଆଉ ମାନ୍ଦ୍ରାଜ ବିଧାନ ପରିଷଦରେ ସଭ୍ୟ ଥାନ୍ତି ଶଶିଭୂଷଣ ରଥ। ସେମାନେ କ'ଣ କରିଥିଲେ? ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଗୋଟେ ଶାସନ ଅଧୀନ କରିବା ପାଇଁକି ଗୋଟେ ପ୍ରସ୍ତାବ ଦେଇଥିଲେ। ବିଶ୍ୱନାଥ କର କ'ଣ କରିଥିଲେ? ବିଶ୍ୱନାଥ କର ଙ୍କର ପ୍ରସ୍ତାବ ସମ୍ପୃକ୍ତ ପରିଷଦରେ ଗୃହୀତ ହୋଇଥିଲା, କିନ୍ତୁ ଶଶିଭୂଷଣଙ୍କ ପ୍ରସ୍ତାବ ମାନ୍ଦ୍ରାଜ ଗଭର୍ଣ୍ଣର ଅଗ୍ରାହ୍ୟ କରିଦେଇଥିଲେ। ବୁଝିପାରିଲେ ନା? ଦୁଇ ଜଣ ଥିଲେ ନା, କିଏ? ବିଶ୍ୱଭୂଷଣ ଯେଉଁ ଶଶିଭୂଷଣ ରଥ ଆଉ ବିଶ୍ୱନାଥ କର। ଆଚ୍ଛା, ତ ବିଶ୍ୱନାଥ କରଙ୍କୁ ଯାହା ପ୍ରସ୍ତାବ ଦେଇଥିଲେ, ସେଟା ସମ୍ପୃକ୍ତ ମାନେ ପରିଷଦରେ ଗୃହୀତ ହେଲା, କିନ୍ତୁ ଶଶିଭୂଷଣ ରଥ ଯେଉଁ ପ୍ରସ୍ତାବଟା ଦେଇଥିଲେ, ତାକୁ ମାନ୍ଦ୍ରାଜର ଗଭର୍ଣ୍ଣର କ'ଣ କରିଥିଲେ? କାଟି ଦେଇଥିଲେ, ଅଗ୍ରାହ୍ୟ କରିଦେଇଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା? କେନ୍ଦ୍ରୀୟ ବିଧାୟକ ପରିଷଦରେ ପଣ୍ଡିତ ନୀଳକଣ୍ଠ ଦାସ ଆଉ ଭୁବନାନନ୍ଦ ଦାସ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ଓଡ଼ିଶାର ମିଶ୍ରଣ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ। ତାପରେ କ'ଣ ହେଇଥିଲା? ଯେତେବେଳେ କେନ୍ଦ୍ରୀୟ ଯେଉଁ ବିଧାୟକ ପରିଷଦ ମାନେ ବସିଥିଲା, ସେଇ ସମୟରେ ଓଡ଼ିଶାରେ କିଏ ଯାଇଥିଲେ? ନୀଳକଣ୍ଠ ଦାସ ଆଉ ଭୁବନାନନ୍ଦ ଦାସ। ପୁଣି ସେମାନେ ଚାହିଁଥିଲେ କି କ'ଣ, ଓଡ଼ିଶାର ଯେଉଁ ମିଶ୍ରଣ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ। ମାନେ ସେମାନେ ବହୁତ ଚେଷ୍ଟା କରିଛନ୍ତି କି ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ବନୁ। ତାପରେ ଦେଖିବା ଆମେ ଫିଲିପ ଡଫ୍ ସିହ୍ନା କମିଟି। ତାହେଲେ ବୁଝିପାରିଲେ ସିହ୍ନା କିଏ ଥିଲେ? ସିମ୍ପଲ୍ ବା ଲାଙ୍ଗୁଏଜରେ ଆମେ କହିବାକୁ ଗଲେ ସିହ୍ନା ଥିଲେ, ଏଇଠି ଆଉ ଥରେ କହିଦେଉଛି, ହଁ, ସିହ୍ନା ପ୍ରସ୍ତାବ। ପ୍ରଥମେ ଆମେ ପଢ଼ିଲେ ମଣ୍ଟେଗୁ ଚେମ୍ସଫୋର୍ଡ କ'ଣ ଆସିଥିଲା କି ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କେମିତି ହେବ। ତାପରେ ସିହ୍ନା କେଉଁଠୁ ଆସିଥିଲା? ଯେଉଁ ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ ଯେଉଁ 1919ର ଅଧିବେଶନ ହେଇଥିଲା, ବିହାର ପ୍ରତିନିଧି ଥିଲେ ସଚ୍ଚିଦାନନ୍ଦ ସିହ୍ନା। ସିଏ ସେଇଠି ଆଉ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ କେନ୍ଦ୍ରରେ ସମ୍ରାଟଙ୍କ ସହିତ ଯେଉଁ ବିଧାୟ ପରିଷଦ ହେଇଥିଲା, ସେଇଠି ସଚ୍ଚିଦାନନ୍ଦ ସିହ୍ନା କ'ଣ କରିଥିଲେ? ଓଡ଼ିଶା ପ୍ରଦେଶ ଗଠନ ପାଇଁକି ଦାବି କରିଥିଲେ। ସେଇଟା ହିଁ ଥିଲା ସିହ୍ନା ପ୍ରସ୍ତାବ। ଠିକ୍ ଅଛି ନା? ତାପରେ ଦେଖନ୍ତୁ ଫିଲିପ ଡଫ୍ କମିଟି। ଏବେ ଆସିବା ଫିଲିପ ଡଫ୍ କମିଟି କ'ଣ ଥିଲା। ଦେଖନ୍ତୁ, ଦୀର୍ଘ ଦିନ ଧରି ଗଞ୍ଜାମର ଓଡ଼ିଆ ଲୋକ ଓଡ଼ିଶା ସହିତ ମିଶିବାକୁ ଦାବି କରି ଆସୁଥିଲେ। ଗଞ୍ଜାମର ଓଡ଼ିଆମାନେ ଚାହୁଁଥିଲେ କି ଆମେ ଓଡ଼ିଶା ସହିତ ମିଶିବୁ। ବହୁତ ବର୍ଷ ହେଲା ସେମାନେ ଦାବି କରୁଥିଲେ, କିନ୍ତୁ ମାନ୍ଦ୍ରାଜ ସରକାରଙ୍କର ମନୋବୃତ୍ତିରେ କୌଣସି, କାରଣ ମାନ୍ଦ୍ରାଜର ସରକାର ଚାହୁଁ ହିଁ ନଥିଲେ। ତ ହେଲା କ'ଣ? ଓଡ଼ିଶାବାସୀଙ୍କ ବାରମ୍ବାର ଦାବି ଫଳରେ ଇଂରେଜ ସରକାର କ'ଣ କଲା? 1924ର ଶେଷ ଭାଗରେ, ମାନେ 1924ର ଶେଷ ଭାଗରେ ମାନେ କ'ଣ, 1924 ସରିବାକୁ ଉପରେ ଗୋଟେ ଦୁଇ ଜଣିଆ କମିଟି ନିଯୁକ୍ତି କଲେ। କ'ଣ ପାଇଁ ନିଯୁକ୍ତି କଲେ? କି ଗଞ୍ଜାମର ଲୋକ ଓଡ଼ିଶାରେ ମିଶିବେ କି ନାହିଁ। ତ ଗଞ୍ଜାମରେ ଓଡ଼ିଶାର ମିଶ୍ରଣ ଦାବିର ଯଥାର୍ଥତା ଅନୁଧ୍ୟାନ କରିବା ପାଇଁ ଏଇ ଯେଉଁ କମିଟି ଆସିଲା, 1924ରେ ଯେଉଁ ଦୁଇ ଜଣିଆ କମିଟି ଗୋଟେ ଆସିଲା, ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ ଥାନ୍ତି ସି ଏଲ୍ ଫିଲିପ। ବୁଝିପାରିଲେ କି ନାହିଁ? ସି ଏଲ୍ ଫିଲିପ କିଏ ଥିଲେ? ଗଡ଼ଜାତ୍ର ରାଜ୍ୟ ମାନେ ସମୂହର ବା ରାଜ୍ୟମାନଙ୍କର ସବୁ ମିଶିକି ତାର ଥିଲେ ଏଜେଣ୍ଟ ହେଲା। ଆଉ ମାନ୍ଦ୍ରାଜ ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ଥାନ୍ତି S C Duff. C L Philip ଆଉ ଏସ୍ ସି ଡଫ୍, ମନେ ରହିଲା? ସେଇ ପାଇଁ ଫିଲିପ ଡଫ୍ କମିଟି। ମନେ ରହିଲା ନା? ତ ସିମ୍ପଲ୍ ଲାଙ୍ଗୁଏଜରେ କହିବାକୁ ଗଲେ ଗଞ୍ଜାମ ଓଡ଼ିଶାରେ ମିଶିବ କି ନାହିଁ, ସେଇଥିପାଇଁ 1924ରେ ବ୍ରିଟିଶ ସରକାର କ'ଣ କରିଥିଲା? ଗୋଟେ ଦୁଇ ଜଣିଆ କମିଟି କରିଥିଲା। ସେଇ ଦୁଇ ଜଣ କମିଟିରେ ଦୁଇ ଜଣ କିଏ ଥିଲେ? ଗଡ଼ଜାତିର ରାଜ୍ୟ ସମୂହର political agent C L Philip ଆଉ ମାନ୍ଦ୍ରାଜ ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ଏସ୍ ସି ଡଫ୍। ସେଇ ପାଇଁ ସି ଏଲ୍ ଫିଲିପ ଆଉ ଏସ୍ ସି ଡଫ୍ରୁ ଆସିଲା ଫିଲିପ ଡଫ୍ କମିଟି ହେଲା। ତ ଏଇ କମିଟି ନିକଟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ବହୁତ ଐତିହାସିକ ତଥା ପରିବେଷଣ କରି କ'ଣ କରିଥିଲେ? ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶା ସହିତ ମିଶାଇ ଦେବା ପାଇଁ ଯୁକ୍ତି ଉପସ୍ଥାପନ କରିଥିଲେ। ତାଙ୍କ ଯୁକ୍ତି ଦ୍ୱାରା ପ୍ରଭାବିତ ହେଇକି ଫିଲିପ ଡଫ୍ କମିଟି କ'ଣ କରିଥିଲା? ସ୍ୱତନ୍ତ୍ର ଉତ୍କଳ ଗଠନ ନିମନ୍ତେ ସୁପାରିଶ କରିଥିଲା। ଫିଲିପ ଡଫ୍ କମିଟି କ'ଣ କହିଲା? ହଁ, ଗୋଟେ ସ୍ୱତନ୍ତ୍ର ଉତ୍କଳ ଯେଉଁ ପ୍ରଦେଶ ଗଠନ ହେବା ଦରକାର। ମାନ୍ଦ୍ରାଜ ସରକାର କିନ୍ତୁ ୟାକୁ ବିରୋଧ କରିଥିଲେ। ସେଇ ପାଇଁ ଏଇଟା ସବୁବେଳେ ସେମାନେ ଚାହିଁଛନ୍ତି କି ନାଇଁ, ଇଏ ନ ହଉ। ବୁଝିପାରିଲେ କି ନାହିଁ? ତ ମାନ୍ଦ୍ରାଜ ସରକାରଙ୍କ ବିରୋଧରୁ ଏଇଟା ହେଇପାରିନଥିଲା। କିନ୍ତୁ ଦକ୍ଷିଣରେ ଯେଉଁ ଥିଲା ମଞ୍ଜୁଷା, ଜଳନ୍ତର, ପାରଳାଖେମୁଣ୍ଡି, ତିନିଟା ମନେ ରଖନ୍ତୁ, ମଞ୍ଜୁଷା, ଜଳନ୍ତର ଆଉ ପାରଳାଖେମୁଣ୍ଡି ଆଦି ଅଞ୍ଚଳରେ ଜନସାଧାରଣଙ୍କୁ ଏଇଟା ପ୍ରଭାବିତ କରିଥିଲା। ଆଉ ସେମାନେ ଚାହିଁଥିଲେ କ'ଣ, ଉତ୍କଳ ପ୍ରଦେଶ ଗଠନ ପାଇଁକି ଆମେ ଆନ୍ଦୋଳନ କରିବୁ। ବୁଝିପାରିଲ? ତ ମାନ୍ଦ୍ରାଜର ଯିଏ ଥିଲେ ସରକାର, ତାକୁ ମନା କରିଥିଲେ, ବିରୋଧ କରିଥିଲେ, କିନ୍ତୁ ମଞ୍ଜୁଷା, ଜଳନ୍ତର ଆଉ ପାରଳାଖେମୁଣ୍ଡିରେ ତାହାକୁ ସପୋର୍ଟ ମିଳିଥିଲା। ତାପରେ ଆସିଲା ଦେଖନ୍ତୁ ସାଇମନ କମିଶନ। 1928 ଫେବୃଆରୀ 3ରେ ଆସିଲା ସାଇମନ କମିଶନ, ଭାରତରେ ପଦାର୍ପଣ କରିଥିଲା। ଭାରତରେ କେବେ ଆସିଲା ସାଇମନ କମିଶନ? 1928 ଫେବୃଆରୀ 3ରେ। ସାଇମନ କମିଶନକୁ ଭାରତୀୟ ଜାତୀୟ କଂଗ୍ରେସ ଆଉ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ ବାସନ୍ଦ କରିଥିଲା। ମନେ ୟା ପୂର୍ବରୁ ମନେ ପକାନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ନା, କାହିଁକି ନା ସେଠି ଭାରତର ଲୋକ ହିଁ ନଥିଲେ। ଭାରତ ପାଇଁ ଜିନିଷ ବନିବ ସବୁ କିଛି, କିନ୍ତୁ ଭାରତର ଲୋକ ହିଁ ନଥିଲେ। ସେଇ ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଆଉ ଓଡ଼ିଶା ପ୍ରାଦେଶିକ କଂଗ୍ରେସ ବାସନ୍ଦ କରିଥିଲା। କିନ୍ତୁ ଓଡ଼ିଶା ପ୍ରାଦେଶିକ କମିଟି ବି ବାସନ୍ଦ କରିଥିଲା, କଂଗ୍ରେସ ବାସନ୍ଦ କରିଥିଲା, ମାନେ ପୁରା କଂଗ୍ରେସ ବାସନ୍ଦ କରିଥିଲା ଆଉ ଓଡ଼ିଶାରେ ଯେଉଁ କଂଗ୍ରେସ ଗଢ଼ିଥିଲା ସେ ବି ବାସନ୍ଦ କରିଥିଲା। କିନ୍ତୁ ଉତ୍କଳ ସମ୍ମିଳନୀର ସଭ୍ୟମାନେ କେଉଁଠି ତାଙ୍କୁ ସ୍ୱାଗତ କରିଥିଲେ ସାଇମନ କମିଶନକୁ? ପାଟନାଠାରେ। ମନେ ରହିଲା, ସାଇମନ କମିଶନକୁ ସିନା ସେମାନେ ସ୍ୱାଗତ କରିନଥିଲେ, କିନ୍ତୁ ଉତ୍କଳ ସମ୍ମିଳନୀର ସଭ୍ୟମାନେ କ'ଣ କରିଥିଲେ? ପାଟନାଠାରେ ସାଇମନ କମିଶନକୁ ସ୍ୱାଗତ କରିଥିଲେ। ଆଚ୍ଛା, ସ୍ୱାଗତ କରିକି କ'ଣ କରିଥିଲେ? ତାଙ୍କୁ ସମ୍ବର୍ଦ୍ଧନା ବି ଜଣାଇଥିଲେ। ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ବ୍ରଜସୁନ୍ଦର ଦାସ, ଲକ୍ଷ୍ମୀଧର ମହାନ୍ତି କମିଶନ ନିକଟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁକି ଦାବି କରିଥିଲେ। ସାଇମନ କମିଶନ ମାନ୍ଦ୍ରାଜରେ ପହଞ୍ଚିଲା ପରେ କୃଷ୍ଣଚନ୍ଦ୍ର ଗଜପତି ତାଙ୍କୁ ସାକ୍ଷାତ କଲେ। କୃଷ୍ଣଚନ୍ଦ୍ର ଗଜପତି, ମନେ ପକାନ୍ତୁ, ପୂର୍ବରୁ ପଢ଼ିକି ଆସିଛନ୍ତି। ଗଜପତି ତାଙ୍କୁ ସାକ୍ଷାତ କରିଥିଲେ ଆଉ ସାକ୍ଷାତ କରିସାରିଲା ପରେ କ'ଣ, ସ୍ୱତନ୍ତ୍ର ପ୍ରଦେଶ ଗଢ଼ିବା ପାଇଁ କି ବଳିଷ୍ଠ କେମିତି ଓଡ଼ିଶା ବନିପାରିବ ଗୋଟେ, ଠିକ୍ ଅଛି, ସାଇମନ କମିଶନଙ୍କ ହୃଦବୋଧ ହେଇଥିଲା। ସାଇମନ କମିଶନ ବୁଝିପାରିଥିଲେ କି ନାଇଁ, ସ୍ୱତନ୍ତ୍ର ଓଡ଼ିଶା ମାନେ କ'ଣ ଗଠନଟା କରିବା ନିହାତି ଦରକାର। ବୁଝିପାରିଲେ କି ନାହିଁ? ତାପରେ କ'ଣ ହେଲା? ସାଇମନ କମିଶନ ବୁଝିପାରିଲେ। ଆଚ୍ଛା, ତାପରେ ଆସିଲା ଅଟଲି ସବ୍ କମିଟି। ଅଟଲି ସବ୍ କମିଟିରେ କ'ଣ ଥିଲା? ନାଁରୁ ହିଁ ଜାଣିପାରୁଥିବେ। କ୍ଲିମେଣ୍ଟ ଅଟଲିଙ୍କ କଥା କହୁନି, ସି ଆର୍ ଅଟଲିଙ୍କ କଥା କହୁଛି। ଆଚ୍ଛା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମତାମତ ଦେବା ପାଇଁ ସାଇମନ କମିଶନର ଜଣେ ସଦସ୍ୟ ଥିଲେ। କିଏ? ସି ଆର୍ ଅଟଲି। ତାଙ୍କ ଅଧ୍ୟକ୍ଷତାରେ ସେ ସାଇମନ କମିଶନର ଅଣ୍ଡରରେ ଗୋଟେ ବସିଥିଲା ଛୋଟ ସବ୍ କମିଟି ହେଲା। ବୁଝିପାରିଲେ କି ନାହିଁ? ସାଇମନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନକୁ କ'ଣ ସାଇମନ କମିଶନ କହିଥିଲା, ହଁ, ଏଇଟା ହବା ଦରକାର। ସେ ବି କିଛି ମାନେ କ'ଣ ଉପଲବ୍ଧି କରିପାରିଥିଲେ ସାଇମନ କମିଶନ। ସେଇଥିପାଇଁ କି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ମତାମତ ଦେବା ପାଇଁ ସାଇମନ କମିଶନର ଜଣେ ସଦସ୍ୟ, କିଏ? ସି ଆର୍ ଅଟଲି, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ସବ୍ କମିଟି ଗଠିଥିଲା। ଏହାର ଅନ୍ୟ ସଦସ୍ୟମାନେ କିଏ ଥିଲେ? ସି ଆର୍ ଅଟଲିଙ୍କର ଅଣ୍ଡରରେ ତ ହେଇଥିଲା ସବ୍, ମାନେ ତାଙ୍କର ନେତୃତ୍ୱରେ ଗୋଟେ ସବ୍ କମିଟି, ମାନେ ସାଇମନ କମିଶନ ଅଣ୍ଡରରେ ଗୋଟେ ସବ୍ କମିଟି। କେବଳ ସି ଆର୍ ଅଟଲି ନଥିଲେ, ଆହୁରି ବି ସଦସ୍ୟ ଥିଲେ। କେଉଁମାନେ? କେନ୍ଦ୍ରୀୟ ବିଧାୟକ ସଭ୍ୟର ସଦସ୍ୟ ଡକ୍ଟର ସୁରୱାର୍ଦୀ, ବିହାର ଓଡ଼ିଶା ବିଧାନ ପରିଷଦର ଓଡ଼ିଆ ସଦସ୍ୟ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଆଉ ଲକ୍ଷ୍ମୀଧର ମହାନ୍ତି। ମନେ ରହିଲା? ସି ଆର୍ ଅଟଲିଙ୍କ ଛଡ଼ା ଆଉ କିଏ ଥିଲେ? ଡକ୍ଟର ସରୱାର୍ଦୀ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଆଉ ଲକ୍ଷ୍ମୀଧର ମହାନ୍ତି। ହେଲା ଚାରି ଜଣ। ନେକ୍ସଟ ତାପରେ ଦେଖିବା କମିଟିର କ'ଣ ସୁପାରିଶ ଥିଲା। ମନେ ରଖନ୍ତୁ ଭଲସେ କି ଓଡ଼ିଆମାନଙ୍କର କମିଟିର କ'ଣ ସୁପାରିଶ ଥିଲା, ଭଲସେ ଦେଖନ୍ତୁ। ଏଠି ଲେଖିଛି, ଓଡ଼ିଆମାନଙ୍କର ଦାବି ଯୁକ୍ତିଯୁକ୍ତ ଓ ସ୍ୱତନ୍ତ୍ର ସାର୍ବଜନୀନ ମତ। ବୁଝିପାରିଲ? ମାନେ ସେ କହିଲା କି ଯାହା ଓଡ଼ିଶା ପ୍ରଦେଶ ମାନେ ହବାକୁ ଚାହୁଁଛି ତ ସେଟା ହଉ ବୋଲି। ଏଇ କମିଟି ଓଡ଼ିଶା ସବ୍ ଡିଭିଜନ, ଅନୁଗୁଳ, ବଙ୍ଗର ମେଦିନପୁର ମାନେ ପଶ୍ଚିମବଙ୍ଗ, ମାଦ୍ରାଜ ପ୍ରେସିଡେନ୍ସିର ଗଞ୍ଜାମ ଅଞ୍ଚଳ, ମାଦ୍ରାସ ବି ତ ସେତେବେଳେ ଗଞ୍ଜାମର, ଗଞ୍ଜାମ ବି ତ ସେତେବେଳେ ମାଦ୍ରାସର ହିଁ ପାର୍ଟ, ମାନେ ହଁ, ମାଦ୍ରାସର ପାର୍ଟ ଥିଲା ନା, ଆଉ କେନ୍ଦ୍ରୀୟ ପ୍ରଦେଶର ଖଡ଼ିଆଳ ଅଞ୍ଚଳକୁ ଏକତ୍ର କରି ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଢ଼ିବା ପାଇଁକି ଗୋଟେ ଇଏ ସୁପାରିଶ କରିଥିଲା। କିଏ? ଅଟଲି ସବ୍ କମିଟି। ତାହେଲେ କୋଉ କୋଉ ଜାଗାକୁ ନେଇକି କରାଯାଇଥିଲା କି ମାନେ ହଉ ବୋଲି ଓଡ଼ିଶା ପ୍ରଦେଶ? ଫାର୍ଷ୍ଟ ହେଲା ଏଇ ଯେଉଁ ଓଡ଼ିଶା ଡିଭିଜନ, ଅନୁଗୁଳ, ବଙ୍ଗର ମେଦିନପୁର, ମାଦ୍ରାସ ପ୍ରେସିଡେନ୍ସିର ଗଞ୍ଜାମ ଆଉ କେନ୍ଦ୍ରୀୟ ପ୍ରଦେଶର ଖଡ଼ିଆଳ। ହେଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁକି ସୁପାରିଶ କରିଥିଲା। କିନ୍ତୁ ମାନ୍ଦ୍ରାଜ ସରକାର ମୂଳରୁ ବିରୋଧ କରି ଆସିଛନ୍ତି, ଏବେ ବି ବିରୋଧ କଲେ। ତ ଅଟଲି ସବ୍ କମିଟି ବି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଢ଼ିପାରି ନଥିଲା। ତାପରେ ଦେଖନ୍ତୁ ଆସିଲା ପ୍ରଥମ ଗୋଲ ଟେବୁଲ ବୈଠକ। ଦେଖନ୍ତୁ, ଅଲରେଡ଼ି ପଢ଼ିକି ଆସିଛନ୍ତି, ବାସ୍ ସେଇଟାକୁ ଖାଲି ରିଭିଜନ କରିବାର ଅଛି। ଦେଖନ୍ତୁ, ପ୍ରଥମ ଗୋଲ ଟେବୁଲ ବୈଠକ। ଯଦି ଆମେ ପ୍ରଥମ ଗୋଲ ଟେବୁଲ ବୈଠକ କଥା କହିବା, 1930 ନଭେମ୍ବର 12ରୁ 31 ଜାନୁଆରୀ 19 ପର୍ଯ୍ୟନ୍ତ ଲଣ୍ଡନରେ ହେଇଥିଲା ପ୍ରଥମ ଗୋଲ ଟେବୁଲ ବୈଠକ। ସେଇଠି କ'ଣ ହେଇଥିଲା? ବିହାର ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ହୋଇ ଓଡ଼ିଆ ମାନଙ୍କର ପ୍ରତିନିଧି ରୂପେ ପାରଳାଖେମୁଣ୍ଡିର ରାଜା କୃଷ୍ଣଚନ୍ଦ୍ର ଗଜପତି ଯୋଗ ଦେଇଥିଲେ। ମନେ ପକାନ୍ତୁ, ପ୍ରଥମ ଗୋଲ ଟେବୁଲ ବୈଠକକୁ କଂଗ୍ରେସ ଯାଇନଥିଲା, କିନ୍ତୁ ଓଡ଼ିଶାରେ ଯାଇଥିଲେ। ବିହାର ଓଡ଼ିଶା ସରକାରଙ୍କ ତରଫରୁ ମନୋନୀତ ହେଇଥିଲେ କି ଓଡ଼ିଶାର, ସେତେବେଳେ ବିହାର ଓଡ଼ିଶା ଗୋଟେ ଥିଲା ନା। ତ 1930 ନଭେମ୍ବର 12 ଆଉ 12ରୁ 1931 ଜାନୁଆରୀ 19। ସିମ୍ପଲ ଜିନିଷ ଦେଖନ୍ତୁ, 1930 ନଭେମ୍ବର କେତେ ଦିନ ହେଇଗଲାନି, ମାନେ ଜାନୁଆରୀ ହେଇନି। ନଭେମ୍ବର 12ରୁ ଜାନୁଆରୀ 19, ଲଗଭଗ ଆମେ କହିପାରିବା ଡିସେମ୍ବର ଜାନୁଆରୀ, ମାନେ 2 ମାସ ଆଉ 7 ଦିନ ଯଦି ଦେଖିବା ତ ପର୍ଯ୍ୟନ୍ତ ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା ପ୍ରଥମ ଗୋଲ ଟେବୁଲ ବୈଠକ। ଆଉ ସେଥିରେ ବିହାର ଓଡ଼ିଶା ସରକାରଙ୍କ ତରଫରୁ ମନୋନୀତ ହୋଇଥିଲେ ଓଡ଼ିଆମାନଙ୍କର ପ୍ରତିନିଧି ବାରଣାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଆଉ ସିଏ ଯାଇଥିଲେ ପ୍ରଥମ ଗୋଲ ଟେବୁଲ ବୈଠକକୁ। ଆଚ୍ଛା, ସିଏ କ'ଣ କରିଥିଲେ? ସେ ଇଂଲଣ୍ଡରେ ଗୋଲ ଟେବୁଲ ବୈଠକରେ ଆଉ ବାହାରେ ବି ସେ ଦୃଢ଼ ଭାବରେ କହିଥିଲେ କି ଓଡ଼ିଆମାନଙ୍କର ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଢ଼ୁ। ତ ଏ ସଂକ୍ରାନ୍ତରେ ସେ କହିଥିଲେ କ'ଣ କି ଓଡ଼ିଆମାନଙ୍କର ଦାବି ଆଉ ଯୁକ୍ତି ନାମକ ଗୋଟେ ପୁସ୍ତିକା ବୈଠକରେ ପ୍ରତିନିଧିମାନଙ୍କୁ ଦେଇଥିଲେ, ବିତରଣ କରିଥିଲେ। ଏହା ବ୍ୟତୀତ ଲଣ୍ଡନ ଠାରେ କୃଷ୍ଣଚନ୍ଦ୍ର ଇଂଲଣ୍ଡ ଭାରତର ସଚିବ କିଏ ଥାନ୍ତି? ସାମୁଏଲ ହୋର୍। ଭଲସେ ମନେ ରଖନ୍ତୁ, ଲଣ୍ଡନରେ ଭାରତର ସଚିବ ସେତେବେଳେ କିଏ ଥାନ୍ତି ଯେତେବେଳେ ପ୍ରଥମ ଗୋଲ ଟେବୁଲ ହେଇଥିଲା? ସାମୁଏଲ ହୋର୍। ତାଙ୍କୁ ସାକ୍ଷାତ କରିକି ଓଡ଼ିଆମାନଙ୍କର ଦାବି ସମ୍ପର୍କରେ ବି ସେ ଜଣେଇଥିଲେ। 1931 ଜାନୁଆରୀ 16ରେ, 1931 ଜାନୁଆରୀ 16ରେ ମାନେ ଯେତେବେଳେ ତାଙ୍କର ଗୋଲ ଟେବୁଲ ବୈଠକ ସରିନି, ସରିଲା ତ ଜାନୁଆରୀ 19ରେ ନା, ତ 1931 ଜାନୁଆରୀ 16ରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଗୋଟେ ଐତିହାସିକ ଭାଷଣ ଦେଇଥିଲେ। ଆଉ ସେଇଠି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବିଷୟରେ ବି ଯୁକ୍ତି ପ୍ରକାଶ କରିଥିଲେ। ମହାରାଜା କୃଷ୍ଣଚନ୍ଦ୍ରଙ୍କର ଅକାଟ୍ୟ ଯୁକ୍ତି, ଅକାଟ୍ୟ ପରିଶ୍ରମ ଆଉ ଯୋଗୁଁ ଇଂରେଜ ସରକାର ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବିକୁ ସ୍ୱୀକାର କରିଥିଲେ। ଏହାଦ୍ୱାରା ମଧୁବାବୁଙ୍କର ଦୀର୍ଘ ଦିନର ଯେଉଁ ସ୍ୱପ୍ନ ଥିଲା, ଯେମିତି ଲାଗିଥିଲା କ'ଣ ଗଜପତି ତାକୁ ମାନେ ଗଜପତି ଯେଉଁ କୃଷ୍ଣଚନ୍ଦ୍ର ଭଞ୍ଜଦେଓ ଥିଲେ, ନିହାତି ତାକୁ ସଫଳ କରିବାକୁ ଯାଉଛନ୍ତି। କାହିଁକିନା ଏଠି ବି ଇଂରେଜମାନେ ବି ସପୋର୍ଟ କଲେ ନା କି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଢ଼ୁ ବୋଲି। ଏହା ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବ ଆଉ ଉଲ୍ଲାସର ବିଷୟ ଥିଲା। କଂଗ୍ରେସ ପ୍ରଥମ ଗୋଲ ଟେବୁଲ ବୈଠକ ବର୍ଜନ କରିଥିବା ସ୍ଥଳେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭଞ୍ଜଦେଓ କ'ଣ କରିଥିଲେ? ଏଥିରେ ଯୋଗ ଦେଇକି ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁକି ଯେଉଁ ଯେଉଁ ଅବଦାନ ଦେଇଥିଲେ, ତାହା ଓଡ଼ିଶାବାସୀଙ୍କ ପାଇଁ ଚିରସ୍ମରଣୀୟ। ଯଦି ସେ ଗୋଲ ଟେବୁଲକୁ ଯାଇନଥାନ୍ତେ, ମେ ବି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ବନିପାରିନଥାନ୍ତା। ଠିକ୍ ଅଛି, ନେକ୍ସଟ ତାପରେ ଦେଖନ୍ତୁ ଜାତୀୟ କଂଗ୍ରେସରେ ଓଡ଼ିଶାର ପ୍ରସଙ୍ଗ। 1931 ମାର୍ଚ୍ଚ 29ରେ ଥାଏ କରାଚିର ଅଧିବେଶନ ଜାତୀୟ କଂଗ୍ରେସର। ଆଚ୍ଛା, 1931 ମାର୍ଚ୍ଚ 29ରେ ଯେଉଁ କରାଚି, ଏବେ କରାଚି କେଉଁଠି? ଲାହୋର, ପାକିସ୍ତାନରେ। ଠିକ୍ ଅଛି, 1931 ମାର୍ଚ୍ଚ 29ରେ କରାଚିରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଅଧିବେଶନରେ ଓଡ଼ିଶାର ପ୍ରତିନିଧି ମାନେ କ'ଣ କରିଥିଲେ? ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଦାବି ପାଇଁ ମହାତ୍ମା ଗାନ୍ଧୀଙ୍କୁ ଜଣେଇଥିଲେ। ବୁଝିପାରିଲେ କି ନାହିଁ? ତାହେଲେ 1931 ମାର୍ଚ୍ଚ 29ରେ ଯେଉଁ କରାଚି ଅଧିବେଶନ ହେଇଥିଲା, ସେଠି ବି ଓଡ଼ିଶାର କଂଗ୍ରେସର କରାଚି ଅଧିବେଶନରେ ସେଠି ବି କ'ଣ କରିଥିଲେ? ଓଡ଼ିଶାର ପ୍ରତିନିଧିମାନେ ଗାନ୍ଧିଜୀଙ୍କୁ ଜଣାଇଥିଲେ, ନାଇଁ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ମାନେ ହେଉଛି କ'ଣ ବନାନ୍ତୁ। ଗାନ୍ଧିଜୀ ବି ସପୋର୍ଟ କରିଥିଲେ। ତା ସହିତ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ବି ଗାନ୍ଧିଜୀ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଯାଇଥିଲେ କି ନାହିଁ? ମନେ ପକାନ୍ତୁ, ଯେତେବେଳେ ସିଏ ଜେଲରେ ଥିଲେ ତ ଦ୍ୱିତୀୟ ଗୋଲ ଟେବୁଲ ବୈଠକକୁ କେହି ଯାଇନଥିଲେ। ସେ ପାଇଁ 1931ରେ ଇଂରେଜ ସରକାର ତାଙ୍କୁ ଜେଲରୁ ବାହାର କରିଥିଲେ। ତାପରେ ହେଇଥିଲା ଦ୍ୱିତୀୟ ଗୋଲ ଟେବୁଲ ବୈଠକ। ମାନେ ସବୁ କିଛି ମାନେ ଲିଙ୍କ, ବୁଝିପାରୁଛ କି ନାହିଁ? ତ ସେଇ ପାଇଁ ଗାନ୍ଧିଜୀ ବି ଏହାକୁ ସମର୍ଥନ କରିଥିଲେ। ସିଏ ବି ଚାହିଁଲେ କି ହଁ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହଉ। ଆଉ ସେ ବି କହିଲେ କି ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯେତେବେଳେ ମୁଁ ଯିବି, ସେତେବେଳେ କ'ଣ ଏଇସବୁ ବିଷୟରେ ଜଣାହେବ। ହେଲା ତ, 1931 ମେ 3 ତାରିଖରେ କ'ଣ ହେଲା? ଓଡ଼ିଶା ପ୍ରାଦେଶିକ କଂଗ୍ରେସ ସଭାରେ ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନ ପାଇଁ ସରକାରଙ୍କ ଉପରେ ଚାପ ପକାଇବା ପାଇଁକି ସେ ସମୟରେ ଆମର ଥାନ୍ତି କିଏ? ହରେକୃଷ୍ଣ ମହତାବ। ଗୋଟେ ପ୍ରସ୍ତାବ ଆଗ ଯେଉଁ ସର୍ବସମ୍ମତ କ୍ରମେ ଗୃହୀତ କଲେ। ମାନେ ବୁଝିପାରୁଛନ୍ତି, ହରେକୃଷ୍ଣ ପ୍ରସ୍ତାବ ପୁଣି 1931 ମେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ ସଭାରେ ଯେଉଁ ଥାଏ, ମନେ ପକାନ୍ତୁ, ଯେଉଁ କହିଲି ଓଡ଼ିଶା ପ୍ରାଦେଶିକ କଂଗ୍ରେସ ସଭା ବି ଯାଇନଥିଲା ପ୍ରଥମ ବୈଠକକୁ, ଗୋଲ ଟେବୁଲକୁ, ଆଉ ଯେଉଁ କଂଗ୍ରେସ ବି ଯାଇନଥିଲା, କିନ୍ତୁ ଉତ୍କଳ ସମ୍ମିଳନୀର ମେମ୍ବର ଯାଇଥିଲେ। ତ ସେଇ ଯେତେବେଳେ 1931 ମେ 3ରେ କ'ଣ ହେଲା, ଓଡ଼ିଶା ପ୍ରାଦେଶିକ କଂଗ୍ରେସ ସଭାରେ ଗୋଟେ ପୁଣି ସେଇ ପୃଥକ ଓଡ଼ିଶା ପ୍ରଦେଶ ଗଢ଼ିବା ପାଇଁକି ସରକାରଙ୍କ ଆଗରେ ହରେକୃଷ୍ଣ ମହତାବ ପୁଣି ଚାପ ପକାଇଥିଲେ। ଆଉ ସବୁ ଲୋକ ସପୋର୍ଟ ବି କରିଥିଲେ ତାଙ୍କୁ। ସବୁ ସ୍ତରରେ ଏ ବିଷୟରେ କ୍ରମାଗତ ଭାବେ ଆଲୋଚନା କରିବା ପାଇଁକି ନୀଳକଣ୍ଠ ଦାସଙ୍କ ଅଧ୍ୟକ୍ଷରେ ଗୋଟେ କମିଟି ଗଢ଼ିଲା ସବୁ ସ୍ତରରେ। ଏହି କମିଟିର କେଉଁମାନେ? ସବୁ ସ୍ତରରେ ମାନେ ବୁଝିପାରୁଛନ୍ତି ତ, ପ୍ରାଦେଶିକ ସ୍ତରରେ ଆଉ କେନ୍ଦ୍ରୀୟ ସ୍ତରରେ, ସବୁ ସ୍ତରରେ ନୀଳକଣ୍ଠ ଦାସଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଢ଼ିଥିଲା। ଆଉ ଏଇ କମିଟିର କେଉଁ ନୀଳକଣ୍ଠ ଦାସଙ୍କ ସହିତ ଆଉ କେଉଁମାନେ ସଦସ୍ୟ ଥିଲେ? ଗୋପବନ୍ଧୁ ଚୌଧୁରୀ, ଲିଙ୍ଗରାଜ ପାଣିଗ୍ରାହୀ, ଶଶିଭୂଷଣ ରଥ, ନିରଞ୍ଜନ ପଟ୍ଟନାୟକ, ମୁକୁନ୍ଦ ପ୍ରସାଦ ଦାସ, ବିଚିତ୍ରାନନ୍ଦ ଦାସ ଆଉ ଲକ୍ଷ୍ମୀନାରାୟଣ ମିଶ୍ର। ଏହିପରି ଭାବେ ଧୀରେ ସବୁ ଆପଣଙ୍କୁ ମନେ ନାହିଁ, ବାସ୍ ଆପଣ ମନେ ରଖିପାରିବେ କି ଯେଉଁ କହିଥିଲା କି ଗୋଟେ ସ୍ୱତନ୍ତ୍ର ମାନେ ଗୋଟେ ପୁଣି କମିଟି କ'ଣ ଗଢ଼ିଥିଲା, ଯେତେବେଳେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ ସଭାରେ ହରିକୃଷ୍ଣ ମହତାବ ଗୋଟେ ପ୍ରସ୍ତାବ ଆଗତ କଲେ, ସର୍ବସମ୍ମତ ପ୍ରସ୍ତାବ କି ଓଡ଼ିଶା ପୃଥକ ଭାବରେ ଗୋଟେ ପ୍ରଦେଶ ବନୁ, ସେଇ ତାକୁ ଆଗକୁ ବଢ଼ିବା ପାଇଁ କି ଗୋଟେ ନୀଳକଣ୍ଠ ଦାସଙ୍କ ଅଧ୍ୟକ୍ଷତାରେ ଆଉ ଗୋଟେ କମିଟି ବନେଇଥିଲା। ନୀଳକଣ୍ଠ ଦାସଙ୍କ ଛଡ଼ା ଗୋପବନ୍ଧୁ ଚୌଧୁରୀ, ଲିଙ୍ଗରାଜ ପାଣିଗ୍ରାହୀ, ଶଶିଭୂଷଣ ରଥ, ନିରଞ୍ଜନ ପଟ୍ଟନାୟକ, ମୁକୁନ୍ଦ ପ୍ରସାଦ ଦାସ, ବିଚିନ୍ଦ୍ରାନନ୍ଦ ଦାସ ଆଉ ଲକ୍ଷ୍ମୀନାରାୟଣ ମିଶ୍ର ବି ଏହାର ଯେଉଁ ମେମ୍ବର ଥିଲେ। ନେକ୍ସଟ ଦେଖନ୍ତୁ, ଆସିଲା ସୀମା ନିର୍ଦ୍ଧାରଣ କମିଟି। ଯେମିତି ଆପଣଙ୍କୁ ଦେଖାଯାଉଛି, ସୀମା ନିର୍ଦ୍ଧାରଣ କମିଟି, ୟାନି କି ଡିଲିମିଟେସନ କମିଶନ। ତ 1931 ସେପ୍ଟେମ୍ବର 13ରେ କ'ଣ ହେଲା? ଭାରତ ସରକାର ଗୋଟେ 3 ଜଣ ମେମ୍ବର ବାଲା ଗୋଟେ ସୀମା ନିର୍ଦ୍ଧାରଣ କମିଟି ବନେଇଲେ। କିଏ କିଏ ତାର ମେମ୍ବର ଥିଲେ? ୟାର ଅଧ୍ୟକ୍ଷ ଥିଲେ ସାମୁଏଲ ଓ ଡାନେଲ ଆଉ ଅନ୍ୟ ଜଣେ 2 ଜଣ ସଦସ୍ୟ ଥିଲେ ବମ୍ବେର ଏଚ୍ ଏମ୍ ମେହଟା ଆଉ ଆସାମର ଟି ଆର୍ ଫୁକନ। ମନେ ରହିଲା? 1931ରେ ସେପ୍ଟେମ୍ବର 13ରେ ସରକାର ଗୋଟେ ସୀମା ନିର୍ଦ୍ଧାରଣ କରିବା ପାଇଁକି କମିଟି ବନେଇଥିଲେ, 3 ଜଣିଆ କମିଟି। ଅଧ୍ୟକ୍ଷ ଥିଲେ ସାମୁଏଲ ଓ ଡନେଲ ଆଉ 2 ଜଣ ସଭ୍ୟ ଥିଲେ ବମ୍ବେର ଏଚ୍ ଏମ୍ ମେହଟା, ଆସାମର ଟି ଆର୍ ଫୁକନ। ଏହି କମିଟିରେ କ'ଣ କରିଥିଲେ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ସଚିଦାନନ୍ଦ ସିହ୍ନା ଆଉ ସି ଭି ଏସ୍ ନରସିଂହ ରାଜୁ ସହଯୋଗୀ ସଦସ୍ୟ ଥିଲେ। ମନେ ରହିଲା? ତାହେଲେ ଏଇ ସୀମା ନିର୍ଦ୍ଧାରଣ କମିଟିର ମେମ୍ବର କି ମାନେ ଅଧ୍ୟକ୍ଷ ଥିଲେ ସାମୁଏଲ ଡନେଲ, 2 ଜଣ ସଭ୍ୟ ଥିଲେ ବମ୍ବେର ଏଚ୍ ଏମ୍ ମେହଟା ଆଉ ଆସାମର ଟି ଆର୍ ଫୁକନ, ଆଉ ୟା ଛଡ଼ା ସହଯୋଗୀ ସଦସ୍ୟ ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ସଚିଦାନନ୍ଦ ସିହ୍ନା ଆଉ ସି ଭି ଏସ୍ ନରସିଂହ ରାଜୁ। ହେଲା? ଏ ସମୟରେ ତେଲୁଗୁ ମାନେ କ'ଣ କରିଥାନ୍ତି? ମାନ୍ଦ୍ରାଜରୁ ଓଡ଼ିଶାକୁ କୌଣସି ଅଞ୍ଚଳ ହସ୍ତାନ୍ତର କରିବେ ନାହିଁ ବୋଲି ମତ ପୋଷଣ କରିଥାନ୍ତି। ବୁଝିପାରିଲେ ତ? ମାନ୍ଦ୍ରାଜ ସରକାର ତ ମୂଳରୁ ହିଁ କହୁଥିଲା, ଏତେ ପର୍ଯ୍ୟନ୍ତ ବି ସେ ମନା କରି କରି ଆସିଛି କ'ଣ କି ମାନ୍ଦ୍ରାଜରୁ ଓଡ଼ିଶାକୁ ଅଲଗା କରାଯାଇପାରିବ ନାହିଁ, ମାନେ ଗଞ୍ଜାମ ଅଞ୍ଚଳ ଯେଉଁଟା। ତ ଏବେ ବି ସେ ସେଇଟା କହିଲା। କିନ୍ତୁ ପାରଳାଖେମୁଣ୍ଡିର ଯେଉଁ ମହାରାଜା ଥିଲେ, ସିଏ ଏହାକୁ ସମର୍ଥନ କଲେ। ଆଉ ଏବଂ ପ୍ରେରଣାରେ ପାରଳାଖେମୁଣ୍ଡିର ଓଡ଼ିଆମାନେ କ'ଣ କରିଥିଲେ? ଆଉ ପାରଳାଖେମୁଣ୍ଡି ଉତ୍କଳ ହିତୈଷିଣୀ ସମାଜର ସଭ୍ୟମାନେ ଓଡ଼ିଶାରେ ପାରଳାଖେମୁଣ୍ଡିକୁ ମିଶାଇବା ପାଇଁ, ମିଶାଇ ଦେବା ପାଇଁ ଦୃଢ଼ ଭାବରେ ଓ ଡୋନାଲ୍ଡ କମିଟି ଆଗରେ ଦାବି ଜଣାଇଥିଲେ। ମହାରାଜା ନିଜେ ତାଙ୍କ ଜମିଦାରକୁ ଓଡ଼ିଶାରେ ମିଶାଇ ଦେବା ପାଇଁକି ବି ବହୁତ ଅପ୍ରାଣ ଚେଷ୍ଟା କରିଥିଲେ। ମନେ ରହିଲା? ପାରଳାଖେମୁଣ୍ଡିର ରାଜା ଏହାକୁ ସପୋର୍ଟ କରିଥିଲେ। ମାନ୍ଦ୍ରାଜରେ ସିନା ସପୋର୍ଟ ତେଲୁଗୁ ମାନେ ସପୋର୍ଟ କରିନଥିଲେ, କିନ୍ତୁ ପାରଳାଖେମୁଣ୍ଡିର ରାଜା ଏହାକୁ ସପୋର୍ଟ କରିଥିଲେ। ସେ ରାଜା ନିଜେ ବି କହିଲେ କି ତାଙ୍କ ଅଣ୍ଡରରେ ଯେଉଁ ଜମିଦାରୀ ଅଛି, ତାକୁ ବି ମିଶାଇ ଦେବେ ଆଉ ପାରଳାଖେମୁଣ୍ଡିର ବି କ'ଣ କରିବାକୁ, ଓଡ଼ିଶାକୁ ଓଡ଼ିଶାରେ ମିଶାଇ ଦିଆଯାଉ। ଓ ଡନେଲ କମିଟି କ'ଣ କରିଥିଲା? ମାନେ ମନେ ରଖନ୍ତୁ, ଓ ଡନେଲ କମିଟି, ସୀମା ନିର୍ଦ୍ଧାରଣ କମିଟି, ଓକେ। ଓ ଡନେଲ କମିଟିର ନିର୍ଦ୍ଧାରଣ ଓଡ଼ିଆମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଷଷ୍ଠ, ମାନେ ଓ ଡନେଲ କମିଟି ଓଡ଼ିଶାରେ ଯେଉଁ ସୀମା ନିର୍ଦ୍ଧାରଣ କରିଥିଲା, ଓଡ଼ିଆମାନେ ସେଥିରେ ଖୁସି ନଥିଲେ। କାହିଁକି? କାହିଁକି ନା ଓଡ଼ିଶା ଯେଉଁ ହେବାକୁ ଚାହୁଁଥିଲା, ମାନେ ଓଡ଼ିଶା ଚାହୁଁଥିଲା କ'ଣ? ଓଡ଼ିଶା ପ୍ରଦେଶରୁ ପାରଳାଖେମୁଣ୍ଡି ରହୁ, ମଞ୍ଜୁସା, ମେଦିନପୁର, ସିଂହଭୂମି ବି ରହୁ। କିନ୍ତୁ ଏଇ ଚାରିଟା ଯେଉଁ ଓ ଡନେଲ କମିଟି ଅନୁସାରେ ଏଇ ଚାରିଟା ମାନେ ସ୍ଥାନ ଯେଉଁ ଓଡ଼ିଶାର ସୀମା ଭିତରେ ନଥିଲା। କେଉଁ ଚାରିଟା ନଥିଲା? ପାରଳାଖେମୁଣ୍ଡି, ମଞ୍ଜୁସା, ମେଦିନପୁର ଆଉ ସିଂହଭୂମି। ଏହାର ପ୍ରତିବାଦ କରିବା ପାଇଁକି 1932 ଅଗଷ୍ଟ 21ରେ ବ୍ରହ୍ମପୁରରେ ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବସିଲା କ'ଣ? ଉତ୍କଳ ସମ୍ମିଳନୀର ଗୋଟେ ଜରୁରୀ ଅଧିବେଶନ। ମନେ ରହିଲା? ତାହେଲେ ଉତ୍କଳ ସମ୍ମିଳନୀର ଜରୁରୀ ଅଧିବେଶନ କେବେ ବସିଥିଲା? 1931 ଅଗଷ୍ଟ 21ରେ। କେଉଁଠି ବସିଥିଲା? ବ୍ରହ୍ମପୁରରେ। କିଏ ଅଧ୍ୟକ୍ଷ ଥିଲେ? ଲକ୍ଷ୍ମୀଧର ମହାନ୍ତି। ଦେଖନ୍ତୁ, ସିମ୍ପଲ୍ ମନେ ରଖିପାରିବେ। 1931 ସେପ୍ଟେମ୍ବର 13ରେ ଆସିଥିଲା ସୀମା ନିର୍ଦ୍ଧାରଣ କମିଟି। 1931ରେ ଜଷ୍ଟ ତାର ଗୋଟେ ବର୍ଷ ପରେ ହିଁ କହିପାରିବ ତ, 1932 ଅଗଷ୍ଟ 21ରେ ବ୍ରହ୍ମପୁରରେ ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ କ'ଣ ବସିଥିଲା? ଉତ୍କଳ ସମ୍ମିଳନୀର ଗୋଟେ ଜରୁରୀକାଳୀନ ଅନୁଷ୍ଠିତ ହୋଇଥିଲା ଅଧିବେଶନ। କାହିଁକି? କାହିଁକି ନା ଓ ଡନେଲ କମିଟି ଯେଉଁ ସୀମା ନିର୍ଦ୍ଧାରଣ କରିଥିଲା, ଓଡ଼ିଆମାନେ ସେଥିରେ ଖୁସି ନଥିଲେ। ବୁଝିପାରିଲେ? ଏହି ଅଧିବେଶନରେ କ'ଣ ହେଲା? ଓ ଡେନେଲ କମିଟିର ପ୍ରତିକୂଳ ନିର୍ଦ୍ଧାରଣ ବିରୋଧରେ ବଡ଼ଲାଟକୁ ଅବଗତ କରିବା ପାଇଁ ପାରଳାଖେମୁଣ୍ଡିର ମହାରାଜଙ୍କର ଅଧୀନତା। ତାହେଲେ ଇଏ ଯେଉଁ ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତା ଥିଲା, ଏଠି ଯେଉଁ ବସିଲା ବ୍ରହ୍ମପୁରରେ 1932 ଅଗଷ୍ଟ 21ରେ ଅଧିବେଶନ, କାହିଁକି? ଓ ଡୋନେଲ କମିଟି ଏଗେନଷ୍ଟରେ କି ଯେଉଁ ନିର୍ଦ୍ଧାରଣ ସେ କରିଛନ୍ତି, ସେଇଟା ଠିକ୍ ହେଇନି। ସେଇଥିପାଇଁ କି ପାରଳା ଖେମୁଣ୍ଡିର ମହାରାଜାଙ୍କ ଅଧିନାୟକତ୍ୱରେ କ'ଣ ହେଲା? ଏଇ କମିଟି ଗଢ଼ାଯାଇଥିଲା। ଏହି କମିଟି 1932 ସେପ୍ଟେମ୍ବର 17ରେ, ଦେଖନ୍ତୁ, ସେପ୍ଟେମ୍ବର ଏଠି କ'ଣ ହେଲା? ଅଗଷ୍ଟ 21ରେ, ସେପ୍ଟେମ୍ବର 17। ଦେଖନ୍ତୁ, ଇଏ ସେପ୍ଟେମ୍ବର 13ରେ ଆସିଥିଲା 1931, ଏଠି 1932 ସେପ୍ଟେମ୍ବର 17। ଇଏ କମିଟି କ'ଣ କରିଥିଲା? ସିମଲା ଠାରେ ବଡ଼ଲାଟ କିଏ ଥାନ୍ତି ସେତେବେଳେ? ଲର୍ଡ଼ ୱିଲିଂଡନ୍। ମନେ ରହିଲା? ୱିଲିଂଡନ୍କୁ ସାକ୍ଷାତ କଲେ। କିଏ ସାକ୍ଷାତ କଲା? ଏଇ ଯେଉଁ 1932ରେ ଯେଉଁ କମିଟି ଗଢ଼ିଥିଲା, ଠିକ୍ ଅଛି, ଅଗଷ୍ଟ 21ରେ ତ ବଢ଼ିଥିଲା, ଯେଉଁଟା ଓ ଡେନେଲ କମିଟିର ବିରୋଧ କରିକି। ସେପାଇଁ 1932ରେ ସେପ୍ଟେମ୍ବର 17ରେ ସିମଲାଠାରେ ଏଇ କମିଟି କ'ଣ କରିଥିଲା? ବଡ଼ଲାଟ ଲର୍ଡ଼ ୱିଲିଂଡନ୍କୁ ସାକ୍ଷାତ କରିଥିଲା। ଏହା ପୂର୍ବରୁ 1932 ସେପ୍ଟେମ୍ବର 2ରେ ବିହାର ଓଡ଼ିଶା ବିଧାନ ପରିଷଦରେ ବେସରକାରୀ ସଦସ୍ୟମାନଙ୍କ ଦ୍ୱାରା ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟିର ଅଯୌକ୍ତିକ ନିଷ୍ପତ୍ତିର ନିନ୍ଦା କରାଯିବା ସହିତ ତୁରନ୍ତ ଗୋଟେ, ମାନେ ୟା ପୂର୍ବରୁ ଯେଉଁ 1932 ସେପ୍ଟେମ୍ବର 2ରେ ଯେଉଁ ବିଧାନ, ମାନେ ତା ପୂର୍ବରୁ ଦେଖନ୍ତୁ, ସେପ୍ଟେମ୍ବର 17ରେ ସେ ସିମଲା ଗଲେ ନା, କିନ୍ତୁ ସେପ୍ଟେମ୍ବର 2ରେ କ'ଣ ହେଇଥିଲା ପୁଣି? ଇଏ ବଡ଼ଲାଟ ଲର୍ଡ଼ ୱିଲିଂଡନକୁ ଏଇ କମିଟିର ଲୋକ ଦେଖା କରିବା ଆଗରୁ ହିଁ ଗୋଟେ ଘଟଣା ଘଟିଯାଇଥିଲା। କ'ଣ? 1932 ସେପ୍ଟେମ୍ବର 2ରେ ବିହାର ଓଡ଼ିଶା ବିଧାନ ପରିଷଦରେ ବେସରକାରୀ ସଦସ୍ୟମାନେ କ'ଣ କରିଥିଲେ? ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟିର ମାନେ ଯୁକ୍ତିକୁ ନିନ୍ଦା କରିଥିଲେ। ହେଲା ତ? ଆଉ କ'ଣ କହିଥିଲେ କି ତୁରନ୍ତ ଓଡ଼ିଶା ମାନେ ପୃଥକ ଓଡ଼ିଶା ପ୍ରଦାନ ଗଠନ କରାଯାଉ। ସେଇ ପାଇଁ ଲକ୍ଷ୍ମୀଧର ମହାନ୍ତି କ'ଣ କରିଥିଲେ? ଗୋଟେ ପ୍ରସ୍ତାବ ଆଗତ କରିଥିଲେ ଆଉ ମଧୁପୁରର ରାଜା ତାକୁ ସଂଶୋଧିତ କରିଥିଲେ। ସମସ୍ତ ବେସରକାରୀ ସଦସ୍ୟଙ୍କ ଦ୍ୱାରା ସର୍ବସମ୍ମତ ଭାବେ ଗୃହୀତ ହେଇଥିଲା। ତ ଯେତେବେଳେ ମଧୁପୁରର ରାଜା ତାକୁ ସଂଶୋଧନ କରିଦେଲେ, କିନ୍ତୁ ଲକ୍ଷ୍ମୀଧର ମହାନ୍ତି ଆଣିଥିଲେ କି ଓଡ଼ିଶା ପ୍ରଦେଶ ଗଠନ କରାଯାଉ, ସେଇଥିପାଇଁ ଏଠି ବି ତାଙ୍କୁ କିଛି ମାନେ କ'ଣ ଫଳ ମିଳିଲାନି। ସେଇ ପାଇଁ ସେମାନେ 1932 ସେପ୍ଟେମ୍ବର 17ରେ ଗଲେ ସିମଲା ଆଉ ବଡ଼ଲାଟ ଲର୍ଡ଼ ୱିଲିଂଡନକୁ ସାକ୍ଷାତ କଲେ କି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ବନାଯାଉ। ଠିକ୍ ଅଛି। ନେକ୍ସଟ, ସରକାରଙ୍କର ଶ୍ୱେତପତ୍ର ଦେଖନ୍ତୁ। ସରକାରଙ୍କର ଶ୍ୱେତପତ୍ର। ସରକାରଙ୍କର ଶ୍ୱେତପତ୍ର କ'ଣ ଥିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ ପରେ କ'ଣ ହେଲା? 1932 ଡିସେମ୍ବର 24ରେ ଭାରତର ସେତେବେଳେ ସଚିନ ମାନେ ଶାସନ ସଚିବ ଥାନ୍ତି ସାମୁଏଲ ହୋର। ମନେ ପକାନ୍ତି, ପୂର୍ବରୁ ଆମେ ପଢ଼ିକିରି ଆସିଲେ। ତ ଦ୍ୱିତୀୟ ଗୋଲଟେବୁଲ ବୈଠକ ପରେ 1932 ଡିସେମ୍ବର 24ରେ କିଏ ଥାନ୍ତି ଭାରତର ସଚିବ? ସାମୁଏଲ ହୋର। ସିଏ ଭାରତ ପାଇଁ କ'ଣ କଲେ? ଉଦ୍ଦିଷ୍ଟ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କ'ଣ କହିଲେ କି ନାଇଁ, ଗୋଟେ ପୃଥକ ଓଡ଼ିଶା ପ୍ରଦେଶ ଗଠନ କରାଯାଉ। ଆଚ୍ଛା, ଯେତେବେଳେ ସାମୁଏଲ ହୋର 1932 ଡିସେମ୍ବର 24ରେ ଏଇଟା କ'ଣ କଲେ? କହିଲେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଘୋଷଣା କରିଲେ। 1933 ମାର୍ଚ୍ଚ 17ରେ କ'ଣ ହେଲା? ଆପଣ ଯେତେବେଳେ ନୋଟ୍ ବନାଉଛନ୍ତି, ଗୋଟେ ଗୋଟେ ଜିନିଷକୁ ଲେଖି ଚାଲନ୍ତୁ। ଯେତେ ଲେଖିବେ, ସେତେ ରିଭିଜନ୍ ହେବ। ବୁଝିପାରିଲେ କି ନାହିଁ? ଆଚ୍ଛା, 1932 ଡିସେମ୍ବର 24ରେ ସାମୁଏଲ ହୋର କହିଲେ କି ହଁ, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଗୋଟେ ପୃଥକ ଓଡ଼ିଶା ପ୍ରଦେଶ ଗଠନ ହେବ। କିନ୍ତୁ 1933 ମାର୍ଚ୍ଚ 17 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାର କ'ଣ କଲେ? ଶ୍ୱେତପତ୍ର ପ୍ରକାଶ କଲେ। ବୁଝିପାରିଲେ ନା? ମାନେ ତାହେଲେ ଶ୍ୱେତପତ୍ର କେବେ ଆସିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପାଇଁ? 1933 ମାର୍ଚ୍ଚ 17ରେ। ମାନେ ଭାବନ୍ତୁ, ସେଇ ବିଶ୍ୱଯୁଦ୍ଧ, ସରି, ଯେଉଁ ଏତେବେଳେ କ'ଣ ଚାଲିଥାଏ, ମନେ ପକାନ୍ତୁ, ୱାର୍ଲଡ ଡିପ୍ରେସନ୍, ପୁରା ସବୁ କିଛି ଧିମେଇ ଯାଇଥିଲା ଯଦି ୱାର୍ଲଡ ହିଷ୍ଟ୍ରିକୁ ଆମେ ପଢ଼ିବା। ତ 1932 ଡିସେମ୍ବର 24ରେ ସାମୁଏଲ ହୋର କହିଲେ, ହଁ, ବନିବ ଓଡ଼ିଶା ପ୍ରଦେଶ ଗଠନ। 1933 ମାର୍ଚ୍ଚ 17ରେ କ'ଣ ହେଲା ଦେଖନ୍ତୁ। ଜମା ବି ଡେରି ହେଉନି। ଇଏ ଡିସେମ୍ବରରେ କହିଲା ବେଳକୁ ମାତ୍ର 3 ମାସ ବି ହେଇନି। 3 ମାସ ଭିତରେ, 3 ମାସ ଭିତରେ ତ। ସୋ 1933 ମାର୍ଚ୍ଚ 17ରେ କ'ଣ ହେଲା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାର କ'ଣ କଲେ? ଗୋଟେ ଶ୍ୱେତପତ୍ର ଘୋଷଣା କଲେ। ତାହେଲେ ଶ୍ୱେତପତ୍ର କେବେ ଦେଲେ ଓଡ଼ିଶା ପ୍ରଦେଶ ଗଠନ ବିଷୟରେ? 1933 ମାର୍ଚ୍ଚ 17ରେ। ଏଥିରେ ଓଡ଼ିଶା ଏକ ରାଜ୍ୟପାଳ ଶାସିତ ପୂର୍ଣ୍ଣାଙ୍ଗ ପ୍ରଦେଶ ରୂପେ ଗଠିତ ହେବ ବୋଲି ଉଲ୍ଲେଖ କରାଯାଇଥିଲା। କ'ଣ ଲେଖା ହେଇଥିଲା ଏଥିରେ ଶ୍ୱେତପତ୍ରରେ? କି ଓଡ଼ିଶା କ'ଣ ରାଜ୍ୟପାଳଙ୍କର ଅଣ୍ଡରରେ, କିନ୍ତୁ ସ୍ୱତନ୍ତ୍ର ପୂର୍ଣ୍ଣାଙ୍ଗ ପ୍ରଦେଶ ହବ, କିନ୍ତୁ ରାଜ୍ୟପାଳଙ୍କ ଶାସନରେ ରହିବ। ଏବଂ ପ୍ରସ୍ତାବିତ ଓଡ଼ିଶାର କ୍ଷେତ୍ରଫଳ, ମାନେ କେତେ, ଓଡ଼ିଶା କେତେ ବଡ଼ ହବ, ତାର କ୍ଷେତ୍ରଫଳ କେତେ ହେବ? 33,000 ବର୍ଗ ମାଇଲ। ସେଠି ନଥିଲା 33,000 ବର୍ଗ ମାଇଲ ଯୋଉଟା ପୂର୍ବରୁ ଥିଲା। ସିଏ କହିଲେ କି ନାଇଁ, 33,000 ବର୍ଗ ମାଇଲ ହବନି। ସରକାରଙ୍କ ଶ୍ୱେତପତ୍ର ଲେଖିଲା କି ଏଟା 21,545 ବର୍ଗ ମାଇଲ ହବ। ବୁଝିପାରିଲ କ'ଣ ହେଲା? ତ 33,000 ବର୍ଗ ମାଇଲ ଯୋଉ କୁହାଯାଇଥିଲା ଓଡ଼ିଶାର କ୍ଷେତ୍ରଫଳ, ନାଇଁ, ଇଏ କହିଲା କି ନାଇଁ, 33,000 ହବନି। ଇଏ କେତେ ହବ? 21,545 ବର୍ଗ ମାଇଲ ହବ। ଏହି ଶ୍ୱେତପତ୍ରରେ ଓଡ଼ିଶା ପ୍ରଦେଶରୁ ଜୟପୁର ଆଉ ପାରଳାଖେମୁଣ୍ଡିକୁ ବାଦ ଦିଆଯାଇଥିଲା। ମନେ ପକାନ୍ତୁ, ୟା ପୂର୍ବରୁ ବି କୁହାଯାଇଥିଲା। ସେମାନେ ମନ ଦୁଃଖ କରିଥିଲେ ଓଡ଼ିଆମାନେ କି ସେମାନେ ଚାହୁଁଥିଲେ ପାରଳାଖେମୁଣ୍ଡି, ମଞ୍ଜୁଷା, ମେଦିନପୁର ଆଉ ସିଂହଭୂମିକୁ ବାଦ ଦେଇଥିଲେ। ସେହି ପାଇଁ ସେମାନେ ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ପୁଣି ଗୋଟେ ଜରୁରୀ ଅଧିବେଶନ ଡାକିଲେ। କିନ୍ତୁ ଏଠି କ'ଣ କରାଗଲା? ପୁଣି ଜୟପୁର ଆଉ ପାରଳାଖେମୁଣ୍ଡିକୁ ବାଦ ଦିଆଗଲା ଶ୍ୱେତପତ୍ରରେ। 33,000 ବର୍ଗ ମାଇଲରୁ 21,545 ବର୍ଗ ମାଇଲ ରଖାଯାଇଥିଲା। ତ ମଧୁସୂଦନ ଦାସଙ୍କ ସବିଶେଷ ଅନୁରୋଧ କ୍ରମେ 1933 ଜୁଲାଇ 3 ତାରିଖରେ ଲଣ୍ଡନ ଠାରେ କ'ଣ କଲେ? ସାମୁଏଲ ହୋରଙ୍କ ନିକଟରେ ପାରଳାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଖଲିକୋଟର ରାଜା ରାମଚନ୍ଦ୍ର ମଦରାଜ ଆଉ ଭଗବାନ ଦାସ ପ୍ରଭୃତି ପ୍ରମୁଖ ଓଡ଼ିଶାର ସୀମା ପୁଣି ଥରେ ସୀମା ନିର୍ଦ୍ଧାରଣ କରାଯାଉ ବୋଲିକି ଉପସ୍ଥାପନ କରିଥିଲେ। ଇଂରେଜ ସରକାର କିନ୍ତୁ ଜୟପୁରର ମିଶ୍ରଣ ପାଇଁ ରାଜି ହୋଇନଥିଲେ। ମାନେ ଇଂରେଜ ସରକାର କହିଲେ, ନାଇଁ, ପାରଳାଖେମୁଣ୍ଡି ତ ଛାଡ଼, ଜୟପୁର ବି ମିଶିବ ହିଁ ନାହିଁ। କିନ୍ତୁ ପାରଳାଖେମୁଣ୍ଡିକୁ ମିଶେଇ ମିଶ୍ରଣ ପାଇଁ ବି ଅମଙ୍ଗ ହୋଇଥିଲେ। ମାନେ କ'ଣ ସିଏ କହିଲେ କି, ସରି, ହଁ, ସିଏ କହିଲେ କି ଜୟପୁର ମିଶି ଯାଇପାରିବ, କିନ୍ତୁ ପାରଳାଖେମୁଣ୍ଡି ମିଶିବନି। ବୁଝିପାରିଲେ ନା? ଯେତେବେଳେ ଯେଉଁ ଏଇ ଶ୍ୱେତପତ୍ର ଆସିଲା ପରେ ଯେତେବେଳେ କ୍ଷେତ୍ରଫଳ କମିଲା, କେଉଁ ଦୁଇଟାକୁ କଢ଼ାଯାଇଥିଲା? ଜୟପୁର ଆଉ ପାରଳାଖେମୁଣ୍ଡି। ତ ପୁଣି ଏମାନେ କ'ଣ କରିଥିଲେ? ଯାଇଥିଲେ ସାମୁଏଲ ହୋର୍ନକୁ ଲଣ୍ଡନରେ ଦେଖିବା ପାଇଁକି। ହେଲା, ତ କ'ଣ କହିଲେ ଇଂରେଜ ସରକାର? କହିଲେ, ଠିକ୍ ଅଛି, ଜୟପୁର ମିଶାଇ ଯାଇପାରିବ, କିନ୍ତୁ ପାରଳାଖେମୁଣ୍ଡି ମିଶିବନି ଓଡ଼ିଶା ପ୍ରଦେଶରେ। ଆଚ୍ଛା, ସେଇପାଇଁ ପୁଣି କ'ଣ ହେଲା? 1934 ଫେବୃଆରୀ 4ରେ ମଧୁସୂଦନ ଦାସଙ୍କ ପରଲୋକ ହେଲା। ମନେ ପକାନ୍ତି, ପୂର୍ବରୁ ପଢ଼ିଥିଲେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଢ଼ିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେପାଇଁ 1934ରେ ଦେଖନ୍ତୁ, ଫେବୃଆରୀ 4ରେ ମଧୁସୂଦନଙ୍କ ମୃତ୍ୟୁ। ତାପରେ କହିଥିଲେ 1935ରେ ଲାଷ୍ଟ ଅଧିବେଶନ, 1936ରେ ଓଡ଼ିଶା ପ୍ରଦେଶ ଗଠନ। ଓକେ, ତ 1934 ଫେବୃଆରୀ 4ରେ ମଧୁସୂଦନ ଦାସଙ୍କ ପରଲୋକ ପରେ ସେହି ବର୍ଷ, यानी କି 1934 11, ଫେବୃଆରୀ 11ରେ କ'ଣ ହେଇଥିଲା? କଟକରେ ଗଞ୍ଜାମର ମଧୁସୂଦନ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ତ୍ରୟୋବିଂଶ ଅଧିବେଶନ, ମାନେ 13 ନମ୍ବର ଅଧିବେଶନ। This is very important. ଯେବେ ମଧୁସୂଦନ ଦାସଙ୍କର ମୃତ୍ୟୁ ହେଇଥିଲା, यानी କି 1934ରେ ଫେବୃଆରୀ 4ରେ, ସେଇ ବର୍ଷ 1934 ଫେବୃଆରୀ 11ରେ କଟକରେ ଗଞ୍ଜାମରେ ମଧୁସୂଦନ ପାଣିଗ୍ରାହୀ, ଦେଖନ୍ତୁ, ସେ ମଧୁସୂଦନ ଦାସ ଥିଲେ, ଇଏ ମଧୁସୂଦନ ପାଣିଗ୍ରାହୀ, ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କେଉଁଠି? କଟକରେ। କଟକଠାରେ ଗଞ୍ଜାମର ଲୋକ ଆସିଥିଲେ। କିଏ? ମଧୁସୂଦନ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଉତ୍କଳ ସମ୍ମିଳନୀର ତ୍ରୟୋବିଂଶ, यानी କି ତ୍ରୟୋବିଂଶ ଯେଉଁ ଅଧିବେଶନ। ପାରଳାଖେମୁଣ୍ଡି, ତ୍ରୟୋବିଂଶ କହିଲେ କେତେ? 23। ବାପରେ ବାପ। ଆଚ୍ଛା, ତ୍ରୟୋବିଂଶ ଅଧିବେଶନ ପାରଳାଖେମୁଣ୍ଡି ଏବଂ ଜୟପୁର ଜମିଦାରୀ ଓଡ଼ିଶାରେ ମିଶାଇବା ପାଇଁକି ଦାବି କରାଯାଇଥିଲା। କ'ଣ କୁହାଯାଇଥିଲା କି ପାରଳାଖେମୁଣ୍ଡି ଆଉ ଜୟପୁରର ଯେଉଁ ଜମିଦାରୀ ରହିଛି, ସିଏ କେଉଁଠି ମିଶାଇ ଦିଆଯାଉ? ଓଡ଼ିଶାରେ ମିଶାଇ ଦିଆଯାଉ। ପାରଳାଖେମୁଣ୍ଡିର ଅଧିକାଂଶ ଲୋକ କିନ୍ତୁ କ'ଣ ଥିଲେ? ତେଲୁଗୁ ହୋଇଥିଲେ। ସେଇପାଇଁ ଇଂରେଜ କର୍ତ୍ତୃପକ୍ଷ ଏହାକୁ ଓଡ଼ିଶାରେ ହସ୍ତାନ୍ତର କରିବାକୁ ରାଜି ହେଲେନି। ଯଦି ସେ କ'ଣ କଲେ, ଓଡ଼ିଶା ପ୍ରଦେଶରେ କ'ଣ ଥିଲା? ଓଡ଼ିଆ ଲୋକ। କିନ୍ତୁ ପାରଳାଖେମୁଣ୍ଡି ଯେହେତୁ ମାଦ୍ରାସର ଅଣ୍ଡରରେ ଥିଲେ, ସେପାଇଁ ବହୁତ ଲୋକ ତେଲୁଗୁ ବି ଥିଲେ ନା। ତ ସେଇପାଇଁ ଇଂରେଜ ସରକାର କ'ଣ କରିଥିଲେ ଆଉ କର୍ତ୍ତୃପକ୍ଷ, ଓଡ଼ିଶାରେ ପାରଳାଖେମୁଣ୍ଡି ମିଶୁ ବୋଲି ଚାହୁଁନଥିଲେ। ତେଣୁ ମହାରାଜ କୃଷ୍ଣଚନ୍ଦ୍ର ତାଙ୍କର ଜମିଦାରୀକୁ ମାଦ୍ରାଜ ଓ ଓଡ଼ିଶା ମଧ୍ୟରେ ବିଭାଜନ କରିବା ପାଇଁ ପ୍ରସ୍ତାବ ଦେଲେ। ସେପାଇଁ ମହାରାଜ କୃଷ୍ଣଚନ୍ଦ୍ର କହିଲେ, ଠିକ୍ ଅଛି, ତାହେଲେ ଯେଉଁ ମୋର ଯେଉଁ ଜମିଦାରୀ ଅଛି, ତାକୁ ଆପଣ କ'ଣ କରନ୍ତୁ, ମାଦ୍ରାଜ ଓ ଓଡ଼ିଶା ଭିତରେ ଭାଗ କରିଦିଅନ୍ତୁ। ପାରଳାଖେମୁଣ୍ଡି ସହର ସମେତ ତାଙ୍କର ଜମିଦାରୀ କିଛି ଅଂଶ ଓଡ଼ିଶାରେ ମିଶାଇବା ପାଇଁ ବି ସେ ପ୍ରସ୍ତାବ ଦେଇଥିଲେ। ଉତ୍କଳ ସମ୍ମିଳନୀ ଦ୍ୱାରା ଅଧିକାରୀ ପ୍ରାପ୍ତ ହୋଇ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କ'ଣ କରିଥିଲେ? 1934 ମେ ମାସରୁ, ଦେଖନ୍ତୁ, ଫେବୃଆରୀ ଥିଲା, ମାର୍ଚ୍ଚ, ଏପ୍ରିଲ, ମେ, 1934 ମେ ମାସରୁ ଦୀର୍ଘକାଳ ଲଣ୍ଡନରେ ରହିଲେ ଏବଂ ଓଡ଼ିଶାର ସୀମା ନିର୍ଦ୍ଧାରଣ ସମ୍ପର୍କରେ ଭାରତ ତଥା ମାନ୍ଦ୍ରାଜ ସରକାରଙ୍କର ତୀବ୍ର ବିରୋଧ ସତ୍ତ୍ୱେ ସନ୍ତୋଷଜନକ ଭାବରେ ସେ ସୀମା ସ୍ଥିରୀକୃତ କରି ଜୟପୁର ଜମିଦାରୀ ଆଉ ପାରଳାଖେମୁଣ୍ଡିର ଜମିଦାରୀର ଏକ ଅଂଶ ଓଡ଼ିଶାର ସୀମାରେ ଅନ୍ତର୍ଭୁକ୍ତ କରିପାରିଲେ। ମାନେ ଭାବନ୍ତୁ, ଲଣ୍ଡନରେ ରହିକି ସେ ସ୍ୱପ୍ନକୁ ସେ ସାକାର କରିବାକୁ ଚାହିଁ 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 ଫାଇନାଲି ସେ କରି ହିଁ ଦେଇଥିଲେ। ପାରଳାଖେମୁଣ୍ଡିର ଜମିଦାରୀ ଆଉ ଜୟପୁରର ଜମିଦାରୀକୁ କ'ଣ କରିଥିଲେ? ତାର ଏକ ଅଂଶକୁ ଓଡ଼ିଶାର ସୀମାରେ ମିଶାଇ ପାରିଥିଲେ। ନେକ୍ସଟ, ତାପରେ ଦେଖନ୍ତୁ ଆସିଲା ମିଳିତ ସଂସଦୀୟ କମିଟି। 1933 ଏପ୍ରିଲ ମାସରେ, ଦେଖନ୍ତୁ, 1934 ମେ ଯାଇଥିଲା, ତା ପୂର୍ବ କଥା ମୁଁ କହିବି। 1933 ଏପ୍ରିଲ ମାସରେ କ'ଣ ହେଲା? ବ୍ରିଟିଶ ପାର୍ଲାମେଣ୍ଟ ଉଭୟ ଗୃହର 16 ଜଣ ସଦସ୍ୟଙ୍କୁ ନେଇକି ଲର୍ଡ ଲିନଲିଥଗୋ ସେତେବେଳେ ଥାନ୍ତି ଅଧ୍ୟକ୍ଷତାରେ ଗୋଟେ ମିଳିତ ସଂସଦୀୟ କମିଟି ଗଢ଼ିଥିଲେ। ତାହେଲେ ମିଳିତ ସଂସଦୀୟ କମିଟିର କିଏ ଥିଲେ ହେଡ୍? ଲର୍ଡ ଲିନଲିଥଗୋ। ଠିକ୍ ଅଛି, ଏକ ମିଳିତ ସଂସଦୀୟ କମିଟି ଗଠନ କରିଥିଲେ। କେବେ ଗଢ଼ିଥିଲେ ଏକ ମିଳିତ ସଂସଦୀୟ କମିଟି? କିଏ ଗଢ଼ିଥିଲେ? ଲର୍ଡ ଲିନଲିଥଗୋ, 16 ଜଣ ସଦସ୍ୟଙ୍କୁ ନେଇକି, 1933 ଏପ୍ରିଲ ମାସରେ ବ୍ରିଟିଶ ପାର୍ଲାମେଣ୍ଟର, ଠିକ୍ ଅଛି, ଉଭୟ ଗୃହରେ। ଆମର ଯେମିତି ଉଭୟ ଗୃହ ନଥାଏ କି ସଂସଦର, କ'ଣ, ରାଜ୍ୟସଭା, ଲୋକସଭା, ସେମିତି ତାଙ୍କର ଦୁଇଟା ଉଭୟ ଗୃହକୁ ନେଇକି ଲଣ୍ଡନରେ ବନା ହେଇଥିଲା ଲର୍ଡ ଲିନଲିଥଗୋଙ୍କ ଅଧ୍ୟକ୍ଷତାରେ ମିଳିତ ସଂସଦୀୟ କମିଟି। ଆଚ୍ଛା, 1934 ନଭେମ୍ବରରେ ଏଇ କମିଟି ତାଙ୍କ ବିବରଣୀର ଶ୍ୱେତପତ୍ରରେ ଘୋଷଣା କଲା କି କ'ଣ? ନୂତନ ଓଡ଼ିଶା ପ୍ରଦେଶ ସହିତ ସୀମା ନିର୍ଦ୍ଧାରଣ କମିଟି ପ୍ରସ୍ତାବିତ ଜୟପୁରର ଜମିଦାରୀ ଅଂଶ, ଜଳନ୍ଧରର ସାଲିଆ ଆଉ ପାରଳାଖେମୁଣ୍ଡି ସହର ସମେତ ପାରଳାଖେମୁଣ୍ଡିର ଜମିଦାରୀର ଏକ ଅଂଶକୁ ଯୋଗ କଲା। ବୁଝିପାରିଲେ ନା? ମାନେ ଯେଉଁ ମିଳିତ ସଂସଦୀୟ କମିଟି ଆସିଥିଲା, ସିଏ 1934ରେ ତାଙ୍କ ବିବରଣୀର ଶ୍ୱେତପତ୍ରରେ ଘୋଷଣା କଲେ କି ଓଡ଼ିଶା ପ୍ରଦେଶ ସହିତ ସୀମା ନିର୍ଦ୍ଧାରଣ କମିଟି ଯେଉଁ ପ୍ରସ୍ତାବ ଦେଇଥିଲା, ମାନେ ଜୟପୁରର ଜମିଦାରୀ ଅଂଶ ଆଉ ଜଳନ୍ତର ସାଲିହା, ପାରଳାଖେମୁଣ୍ଡିର ସହର, ତା ଛଡ଼ା ପାରଳାଖେମୁଣ୍ଡିର ଜମିଦାରର ଗୋଟେ ଅଂଶ ବି ଓଡ଼ିଶାରେ ଯୋଗ କରାଯିବ। ଏହା ଛଡ଼ା ଯେଉଁ ଓଡ଼ିଶାର ଶ୍ୱେତପତ୍ରରେ ଯେଉଁ ଓଡ଼ିଶାକୁ ପ୍ରଥମେ ଦେଖ 33 ବର୍ଗ ମାଇଲ ଥିଲା, 33,000 ବର୍ଗ ମାଇଲ, କିନ୍ତୁ ଏବେ କୁହାଗଲା, ଯେଉଁ ୟା ପୂର୍ବରୁ ଶ୍ୱେତପତ୍ରରେ ଲେଖା ହେଇଥିଲା କେତେ? 21,555। କିନ୍ତୁ ଏବେ ଯେଉଁ ମିଳିତ ସଂସଦୀୟ କମିଟି ଆସିଲା, ସିଏ କହିଲା 32,650 95 ବର୍ଗ ମାଇଲ। ମନେ ରହିଲା? କେତେ କହିଲା? 21,555ରୁ 32,695 ବର୍ଗ ମାଇଲ ହେବ। ତାପରେ ଦେଖନ୍ତୁ, ଆସିଲା 1935 ଭାରତ ଶାସନ ଆଇନ ଆଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଦେଖନ୍ତୁ, 1935 ମସିହାରେ ଇଂରେଜମାନେ ଆଣିଲେ ଭାରତ ଶାସନ ଆଇନ। ଆଉ ଏହି ଆଇନର ଧାରା 289, 289, very very important। କେଉଁ ଧାରା ପଡ଼ିଯିବ କି 1935ରୁ କେଉଁ ଧାରା? 1935 ଭାରତ ଶାସନ ଆଇନର ଧାରା 289, 289 ଅନୁସାରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ସ୍ୱୀକୃତି ଦିଆଗଲା। 1946 ମାର୍ଚ୍ଚ 3 ତାରିଖରେ ଭାରତ ଶାସନ यानी ଓଡ଼ିଶା ଗଠନ ନିର୍ଦ୍ଦେଶ ଆଉ 1936ରେ ଇଂରେଜ ସରକାରଙ୍କ ଦ୍ୱାରା ଘୋଷିତ ହୋଇଗଲା। ଫଳରେ କ'ଣ ହେଲା? 1936 ଏପ୍ରିଲ 1ରେ ସୃଷ୍ଟି ହେଲା ଓଡ଼ିଆମାନଙ୍କର ଚିର ଇପ୍ସିତ, ଯେଉଁଟାକି ସେ ବହୁତ ଦିନରୁ ଚାହିଁଥିଲେ, ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶ। ଭାରତରେ ଓଡ଼ିଶା ପ୍ରଦେଶ ହେଲା, ଓଡ଼ିଶା ହେଲା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ମନେ ରହିଲା ତ? ଯଦି ଦେଖନ୍ତୁ, ବହୁତ ସମୟରେ କ୍ୱେଶ୍ଚନ୍ ଆସେ କି ଲାଙ୍ଗୁଏଜ୍ ବେସିସ୍ରେ ବା ଭାଷା ବେସିସ୍ରେ ଭାରତରେ କେଉଁ ରାଜ୍ୟଟା ପ୍ରଥମେ ଗଢ଼ିଥିଲା? ସେଟା ଥିଲା ଓଡ଼ିଶା। ଯଦି କାହିଁକି ନା ଓଡ଼ିଶା 1936 ଏପ୍ରିଲ 1ରୁ ହିଁ ସ୍ୱାଧୀନ ହୋଇଯାଇଥିଲା। ମାନେ ବୁଝିପାରୁଛ, ମାନେ ଗୋଟେ ଭାଷା ଭିତ୍ତିକ ରାଜ୍ୟ ଗଢ଼ିଥିଲା। କିନ୍ତୁ ସ୍ୱାଧୀନତା ପରେ ଯଦି କହିବ, ସେଟା ହେଇଯିବ ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ଟିକେ କ୍ୱେଶ୍ଚନ୍ ଆନ୍ସର୍, ସର୍ଟ କ୍ୱେଶ୍ଚନ୍ ଦେଖିଦେବା। ଏଇ କ୍ୱେଶ୍ଚନ୍ଟା ଆପଣ କରି ହିଁ ପାରିବେ। ସର୍ଟ କ୍ୱେଶ୍ଚନ୍ ବି ଆପଣ କରିପାରିବେ ଯଦି ଚେଷ୍ଟା କରିବେ। ତ ମୁଁ ଆଉ ଏଇଟାରେ ସର୍ଟ କ୍ୱେଶ୍ଚନ୍ କରିନି, ଆପଣମାନେ କରିଥିବେ। ଯଦି ହେବ ତ ନେକ୍ସଟ କ୍ଲାସ୍ରେ ମୁଁ ଏଇଟା ସର୍ଟ କ୍ୱେଶ୍ଚନ୍ଟା କହିଦେବି। ଆଉ ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା। ତ thank you, have a good day.